ଡାଲମା ଓଡ଼ିଆ ମାନଙ୍କର ଘରେ ଘରେ ପରିଚିତ ଡାଲମା ଅରୁଆ ଭାତ ସହିତ ଡାଲମା ଖାଇବାକୁ ବହୁତ ଭଲ ଲାଗିଥାଏ। ଏହା ଟେଷ୍ଟି ଆଉ ହେଲ୍ଦି ମଧ୍ୟ ହୋଇଥାଏ। ଏହି ଡାଲମାକୁ ଆମେ ଆଜି ଏକ ନୂଆ ମସଲା ଦେଇ ପ୍ରସ୍ତୁତ କରିବା। ଏହି ମସଲାକୁ ଆପଣ ଭାଜି ମାସେ ଯାଏ ଘରେ ଷ୍ଟୋର କରି ରଖିପାରିବେ। ବିଭିନ୍ନ ପ୍ରକାର ପନିପରିବା ନଡ଼ିଆ ଆଉ ଡାଲି ଦେଇ ଏହା ପ୍ରସ୍ତୁତ କରାଯାଏ। ହାଏ ୱେଲକମ୍ ଟୁ ଅଲକାସ୍ କିଚେନ୍। ଡାଲମା କରିବା ପାଇଁ ଆମେ ଏତିକି ପରିବା ନେଇଛେ ଆଳୁ କାଙ୍କଡ଼ ସାରୁ ଦେଶୀ ଆଳୁ କଖାରୁ ପୋଟଳ ବିନ୍ ବାଇଗଣ କାଟିକି ପାଣିରେ ପକାଇଛେ ଆଉ କଞ୍ଚା କଦଳୀ କି କଟା ହେଇକି ହଳଦୀ ପାଣିରେ ପଡ଼ିଛି ନହେଲେ ଏଇଟା କଳା ହେଇଯିବ। ଲୁଣ ଏଥିରେ ଦେବା ହଳଦୀ ତେଜପତ୍ର 2 ଖଣ୍ଡ ଫୁଟିଗଲାଣି। ଟାଣ ପରିବା ଗୁଡ଼ାକ ଆଗ ଦେବା ଆଳୁ ଦେଶୀ ଆଳୁ ସାରୁ ବର୍ତ୍ତମାନ ଟିକେ ସିଝିଗଲା ପରେ ଏଥିରେ ଆମେ ଯେଉଁ ଡାଲି ଧୋଇକି ରଖିଥିଲେ ସେ ଡାଲିଟା ଦେବା ପ୍ରାୟ 300 ଗ୍ରାମ ଡାଲି କାଙ୍କଡ଼ ବିନ୍ କଖାରୁ ପୋଟଳ ତାକୁ ଟିକେ ସିଝିବାକୁ ଦେବା। ଏଥିରେ ଅଳ୍ପ ଚିନି ଦେବା ତାପରେ ନଡ଼ିଆ କୋରା ଅଳ୍ପ ଏବେ ଦେବା ବାକି ପରେ ଦେବା। ପରିବା ଟିକେ ସିଝିଗଲା ପରେ ସେଥିରେ 3-4ଟି କଞ୍ଚା ଲଙ୍କା ଆଉ ନଡ଼ିଆ କୋରା ଦେବେ। ନଡ଼ିଆ କୋରା ଟିକେ ବେଶୀ ଦେବେ କାରଣ ନଡ଼ିଆ କୋରା ଦେଲେ ଡାଲମା ଟିକେ ଟେଷ୍ଟ ବହୁତ ଭଲ ଆସିଥାଏ। ଡାଲମା ପୁରା ସିଝିଗଲାଣି। ବର୍ତ୍ତମାନ ଆମେ ଛୁଙ୍କ ପ୍ରସ୍ତୁତ କରିବା। ଆମେ ବର୍ତ୍ତମାନ ତଡ଼କା ଲଗାଇବା ସେଥିପାଇଁ ଘିଅ ଗରମ କରି ସେଥିରେ ଶୁଖିଲା ଲଙ୍କା ଦିଆହେଲା। ଶୁଖିଲା ଲଙ୍କା ଟିକେ ହେଇଗଲା ପରେ ଫୁଟଣ ଜିରା ଟିକେ ନାକୁ ଗୋଟା ଧନିଆ ହେଙ୍ଗୁ ଆଉ ଅଳ୍ପ ଅଦା ଏଇଟା କରିବେ ଡାଲମାରେ ତାକୁ ସାଙ୍ଗେ ସାଙ୍ଗେ ଘୋଡ଼ଣି ଦେଇଦେବା। ବର୍ତ୍ତମାନ 2-3 ମିନିଟ୍ ଦେଖନ୍ତୁ ଡାଲି ପରିବା ସବୁ ସିଝି ଯାଇଛି କିନ୍ତୁ ଗୋଟା ଗୋଟା ରହିଥିବ। ଏ ଟିକେ ଥଣ୍ଡା ହେଲେ ଏ ପୁଣି ବସିଯିବ। ଏଥିରେ ଆମେ ଦେବା ଜିରା ଲଙ୍କା ଗୁଣ୍ଡ ଆଉ ଯେଉଁ ମସଲାଟା ଆମେ କରିଥିଲେ ସେ ମସଲାରୁ 1 ଚାମଚ ଦେବା। ତାପରେ ଏ ନାଡ଼ି ବଡ଼ିଟା କରାହେଇଛି ଏ ନାଡ଼ି ବଡ଼ିରୁ ଦେବା ଦେଇକି ଆକୁ ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା ଆମର ଡାଲମା। ତାକୁ ଏବେ ଆମେ ସର୍ଭ କରିବା। ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା ଆମର ଡାଲମା। ତାକୁ ଆମେ ସାଲାଡ଼ ଭାତ ଆଉ ବାଇଗଣ ଭଜା ଦହି ବାଇଗଣ ସହିତ ସର୍ଭ କରିବା। ଏହି ରେସିପିଟି ଆପଣ ଘରେ ତିଆରି କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା ଡାଲମା। ଏହା ଆପଣଙ୍କୁ ଭଲ ଲାଗିବ ବୋଲି ଆଶା। ଯଦି ଭଲ ଲାଗିଲା ତେବେ ଲାଇକ୍ ସେୟାର କରିବେ। ଫେସବୁକ୍ ପେଜରେ ଥିଲେ ଫଲୋ କରିବେ। ଧନ୍ୟବାଦ।